ମୁଁ ଆଜି ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି। ଟିକେ ଯଦି ଶୁଣିବେ ବେଟର୍ ହେବ। ମୁଁ କୌଣସି ନେତା ନୁହେଁ, ମନ୍ତ୍ରୀ ନୁହେଁ, କି ପୁରା ସମ୍ଭ୍ରାନ୍ତ ଶ୍ରେଣୀର ଲୋକ ନୁହେଁ, କି ମୋ କଥା ଆପଣମାନେ ମନ ଦେଇକି ଶୁଣିବେ, କି ମୁଁ ଆପଣଙ୍କୁ ପଇସା ଦେଇନି, ତେଲ ବାଣ୍ଟିନି, ମଦ ବାଣ୍ଟିନି। କିନ୍ତୁ ଟିକେ ଶୁଣନ୍ତୁ। ମୁଁ ଆଜି 2022 ଡିସେମ୍ବର 30 ତାରିଖ ରଣପୁରରୁ ଫେରୁଥାଏ। ବାଟରେ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଲା। ଟାଟା ଏସିକୁ ନେଇକି ବାଇକ୍ ଆରୋହୀ ଜଣେ ବାଡ଼େଇଲା ସାମ୍ନାରୁ ତାକୁ। ବାଇକ୍ ଏତେ ସ୍ପିଡ଼ ଆସୁଥିଲା, ଟାଟା ଏସିର ଫାଳେ ପୁରା ଆଗ ସ୍ପଟଟା ଗୁଣ୍ଡ କରିଦେଇଛି। ଆଉ ଉଭୟ ଟାଟା ଏସି ଡ୍ରାଇଭର ଗୁରୁତର, ଅଧିକ ଗୁରୁତର ଉଭୟ ବାଇକ୍ ଚାଳକ। 2 ଜଣ ବସିଥିଲେ, ଅବସ୍ଥା ବହୁତ ଗମ୍ଭୀର। ଆଶା କରୁଛି ଭଗବାନ ତାଙ୍କୁ ବଞ୍ଚେଇ ଦିଅନ୍ତୁ। ଏସବୁ କାରଣ କ'ଣ? ଏସବୁ କାରଣ ହେଲା ମଦ। ଦୟାକରି ସମସ୍ତଙ୍କୁ ମୋର ଅନୁରୋଧ, ମଦ ଛାଡ଼ନ୍ତୁ। ଏଇ ମଦ ଲାଗି କେତେ ସଂସାର ଭାସି ଯାଉଛି, କେତେ କ'ଣ କ୍ରାଇମ୍ ହେଇଯାଉଛି, ବହୁତ ଗୁଡ଼ାଏ ଜିନିଷ ଘଟିଯାଉଛି। ତୁମେ ଦିନକୁ ଦିନ ମଦ ପିଇକି ଗରିବ ହେଉଛ, ଉତ୍ପାତ ହେଉଛ, ଦୁଷ୍ଟ ଶ୍ରେଣୀର ଖଳ ଶ୍ରେଣୀର ହେଉଛ। କିନ୍ତୁ ଯିଏ ମଦ ବିକୁଛି କେବେ ଦେଖିଛନ୍ତି? ତା ଘର ଦ୍ୱାର ବିଲ୍ଡିଂ ବାଡ଼େଇକି ମାର୍ବଲ ପକେଇକି କ'ଣ କଲାଣି? ତଥାପି ତୁମେମାନେ ସୁଧୁରୁନ। କ'ଣ କହୁଛ? ବାଘ କ୍ଷୀର। ଯିଏ ବାଘ କ୍ଷୀର ନ ପିଇଛି ସେ ମାଇଚିଆ। ଯିଏ ମଦ ନ ପିଇଛି ତା ବଂଶ ଗଧ। ଏସବୁ କହିକି ହସିକି ଉଡ଼େଇ ଦେଉଛ। କ'ଣ କହିବି ମୁଁ ବି ଜାଣିପାରୁନି। ୟାର ଆନ୍ସର୍ ଦେବି। ପ୍ଲିଜ୍ ଟିକେ ଘର କଥା ଭାବ, ନିଜ କଥା ନହେଲେ ନାହିଁ। ମଦଠୁ ଦୂରେଇ ରୁହନ୍ତୁ। ଏତିକି ଅନୁରୋଧ ମୁଁ ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ। ଯଦି କିଏ ଦେହକୁ ନେବେ ନେବେ, ନ ଶୁଣିଲେ କିଏ ଫାଡ଼ୁଟା ଭଡ଼ ଭଡ଼ ହେଉଛି କହିପାରନ୍ତି ଆପଣମାନେ। କାରଣ ମୁଁ ଆପଣଙ୍କୁ ପଇସା ଦେଇନି କି ମଦ ଦେଇନି ବା। ମୋ କଥା କାହିଁକି ଶୁଣିବେ, ରଖିବେ? ବାକି ଆପଣଙ୍କ ଇଚ୍ଛା। କେବେ ଆପଣମାନେ ଭାବିଛନ୍ତି, ଆପଣ ଆଜି ମଦ ପିଇବେ, ଉତ୍ପାତ କରିବେ, ରୋଲ୍ କରିବେ, ମଦ ପିଇଦେଲା ପରେ ତ ଛାଡ଼, ଆପଣଙ୍କୁ ଲାଗିବ ସ୍ୱର୍ଗରେ ଉଡ଼ୁଛି। ନିଜ ଘର କଥା ଭାବନ୍ତୁ, ପିଲା ଛୁଆ କଥା ଭାବନ୍ତୁ। ତୁମେ ଠିକ୍ରେ ଗଲେ ତୁମ ଘର ଚଳିବ। ବୁଢ଼ା ବାପା ମା' ଥିବେ, ବୁଢ଼ା ବାପା ମା' ନଥାନ୍ତୁ, ତୁମେ ଯେତେ ବଡ଼ କୋଟିପତି ବି ହେଇଥାଅ, କମ୍ ବୟସରୁ ତ ଆଜିକାଲି ପିଲାମାନେ ମଦ ପିଇଲେ। ଅଷ୍ଟମ ନବମ ଶ୍ରେଣୀରୁ ଏମିତି ମଦ ପିଇବା ଆରମ୍ଭ କଲେଣି, ସିଏ କହିବେ ତୁମେ ମୋ ସହିତ ଚ୍ୟାଲେଞ୍ଜ ପକାଅ, କେତେଟା ନିପ୍ ପିଇବ, କେତେଟା କ୍ୱାଟ୍ ପିଇବ। ଏଭଳି ଦ୍ରୁତ ପିଲା ସବୁ ବାହାରିଲେଣି। ଏ ମଦଟା କିଏ କହିଦେବ ପିଇଲେ ଭଲ, କୋରୋନା କାଟିଦେବ ମଦ ପିଇକି। ଏସବୁ ସାଇନ୍ସ କାରଣ ମୁଁ ଆପଣଙ୍କୁ ଦେଇପାରିବିନି କି ଆପଣଙ୍କୁ ବୁଝାଇ ପାରିବିନି। ଆଉ ମଦଟାରୁ ଦୂରେଇ ରୁହନ୍ତୁ ସମସ୍ତେ। ଏ ମଦ ବେପାରୀଙ୍କ ଘର ଯାଇକି ଦେଖ, ଆଉ ତୁମ ଘର ଦେଖିବ। ସେମାନେ ମଦ ବିକିକି ସେଥିରେ ପୁଣି ଡୁପ୍ଲିକେଟ୍ ମଦ ଆଜିକାଲି ବହୁତ, ତୁମେ କିଛି ଜାଣୁନ। ସେମାନେ କୋଟିପତି ହେବେ, ତୁମ ଘରେ ରାତି ପାଇଲେ କଳି ଗଣ୍ଡଗୋଳ ମଦ ଲାଗି ହେବ, ପଇସା ଲାଗି ହେବ। ମଦଠୁ ଦୂରେଇକି ରୁହ। କାରଣ ଆଜିକା ଯୁଗରେ ଆମେ ଯଦି ମଦ ବିରୋଧୀ ଆନ୍ଦୋଳନ କରିବା, ଜମା ଜିତିବାନି, ଆମକୁ ସପୋର୍ଟ ମିଳିବନି। ମୋ ମତରେ ବେଟର୍ କହିବି, ତୁମ ଗାଁରେ ଯେଉଁମାନେ ସବୁ ମଦ ବିକୁଛନ୍ତି ତାଙ୍କ ପୁଅ ଝିଅଙ୍କ ସହିତ ସାଙ୍ଗସାଥି ହୁଅ, ତାଙ୍କ ପୁଅ ଝିଅଙ୍କୁ ମଦୁଆ କରେଇ ଦିଅ। ସିଏ ମଦ ପିଇକି ରୋଡ଼ରେ ଯେମିତି ପଡ଼ୁଥିବେ ଏଣେ ତେଣେ। ଯଦି ଦେଖିକି ତାଙ୍କ ବାପା ମା' ସୁଧୁରିଯିବେ, ନ ସୁଧୁରିଲେ ଥୋବରା ଭଳିଆ ବି ମଦ ବେପାର କରିବେ। କେବେ ଯେତେ ବଡ଼ ମଦୁଆ ବୋପାଟେ ହେଇଥିଲେ ବି ମନେ ରଖନ୍ତୁ, ସେ କେବେ ବି ଚାହିଁବନି ମୋ ପିଲା ଛୁଆ ବି ମଦ ପିଅନ୍ତୁ। ତାର ତ କେଉଁଠି ନା କେଉଁଠି ମଣିଷ ପଣିଆ ଅଛି ଯେ ନାଇଁ ମଦଟା ଖରାପ। ସେହି ହିସାବରେ ସମସ୍ତଙ୍କୁ ଅନୁରୋଧ କରୁଛି, ଦୟା କରିକି ମଦ ଛାଡ଼। ମୋ କଥା ଶୁଣିଲେ ତୁମର କିଛି ଫରକ ପଡ଼ିବନି, କି ନ ଶୁଣିଲେ ଫରକ ପଡ଼ିବନି, ବହୁତ ଗୁଡ଼ାଏ ଲୋକ କହିବେ। ଟିକେ ଚିନ୍ତା କର ଶାନ୍ତ ମାଇଣ୍ଡରେ। ବୟସ ଥାଏ, କେଉଁ ବୟସରେ କ'ଣ ଷ୍ଟେଜ୍ରେ ଆମେ ଭାବିବା। ତେଣୁ ସୁସ୍ଥ ସମାଜ, ପରିବେଶ, ଭଲ ମଣିଷଟା ହେବାକୁ ଗଲେ ପ୍ରଥମେ ମଦ ହିଁ ଛାଡ଼ିବାକୁ ପଡ଼ିବ। ତେଣୁ ମୋର ଆପଣମାନଙ୍କୁ ଏତିକି ଅନୁରୋଧ, ଦୟାକରିକି ମଦ ଛାଡ଼ନ୍ତୁ। ଆଉ ବାକି ନ ମାନିକି ପିଇକି ଏଣେ ତେଣେ ଗଡ଼ିବ, ପଡ଼ିବ, କେଉଁଠି ମରିବ, ହଜିବ, ସେଥିପାଇଁ ମୁଁ କିଛି କରିପାରିବିନି। ମୁଁ ତ ମଦ ପିଇକି ପଡ଼ିଥିଲେ ମୁଁ ଦେଖିକି ପଳେଇ ଆସେ, ତାକୁ ଭୁଲରେ ବି ହେଲ୍ପ କରେନି। କଷ୍ଟ ବି ଲାଗେ, ହେଲ୍ପ କରିବାକୁ ଇଚ୍ଛା ହୁଏ, ବେଳେବେଳେ ଯାଇକି କରିଦିଏ, ବାଧ୍ୟ। ମଣିଷ ବା ଆମେ, ମଣିଷ ପଣିଆ। କିନ୍ତୁ ତା ସହ ତୁମେ ମଦ ପିଇବ, ପଡ଼ିବ, ନିଜେ ତ ମରିବ, ଅନ୍ୟମାନଙ୍କୁ ମାରୁଛ। ଯାହା ଘରେ ବି ମଦ ଜନିତ ମୃତ୍ୟୁ ହେଇଛି, ତାଙ୍କ ପିଲା ଛୁଆ ଯଦି ସୁଧୁରି ଯାଆନ୍ତେ, ସେମାନେ ବି ସୁଧୁରୁ ନାହାନ୍ତି। କି ଟନିକ୍ ପିଉଛ ତମେ?
କ'ଣ ଏଇ ମଦ ପିଆ ଟନିକ୍? ଛାଡ଼, ତୁମମାନଙ୍କୁ କହି କିଛି ଲାଭ ନାହିଁ। ମଦୁଆ ହେଇସାରିଲଣି। ଆଉ ମଦୁଆକୁ ଯୁକ୍ତି କଲେ ମଦୁଆ କ'ଣ କହିବ? ଯେ ଆମ ପଇସା ଟ୍ୟାକ୍ସରେ ସରକାର ଚଳୁଛି। ତମ ମଦୁଆଙ୍କୁ